ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏହି ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତିର ଢେର ସାରା ଅଭିନନ୍ଦନ ସହିତ ଆଜିର ମ୍ୟାନିଫେଷ୍ଟେସନ୍ ଭିଡ଼ିଓ ଆରମ୍ଭ କରିବା। ନୂଆ ପଥ ଆମନ୍ତ୍ରଣ ଦେଉଛି। ଆତ୍ମବିଶ୍ୱାସ ଓ ସପ୍ରୟାସ ହେଉ ଆମ ସହଯାତ୍ରୀ। ଯେଉଁଥିରେ ଆଶା ଅଛି, ସେଠି ଦିଗ ନିର୍ଦ୍ଦେଶ ଅଛି। ଏହି ବର୍ଷ ଆଶାକୁ ଆଲୋକ କର। ଯାହା ଆପଣ ଚାହୁଁଛନ୍ତି, ତାହା ପାଇଁ ପ୍ରତିଦିନ ଏକ ଛୋଟ ପଦକ୍ଷେପ ନିଅନ୍ତୁ। ଲକ୍ଷ୍ୟ ସ୍ୱତଃ ଆସିବ। ସମୟ ଆସିଛି ନୂଆ ଆରମ୍ଭର। ପୁରୁଣା ଦୁଃଖକୁ ଛାଡ଼ି ସୁଖ ଓ ସାଧନାରେ ଏକ ନୂଆ ଅଧ୍ୟାୟ ଆରମ୍ଭ କର। ସମୟରେ ଆସିଥିବା ଏଇ ଯେଉଁ ବଦଳ ଭୟଙ୍କର ନୁହେଁ, ଏହା ଅନ୍ତର୍ନିହିତ ସୁଯୋଗ, ଅତୁଟ ଶକ୍ତିର ପ୍ରମାଣ। ଏହି ବର୍ଷ ହେଉ ଏକ ନୂଆ ଅଭିଯାନ, ଗତିଶୀଳତାରେ, ନୂଆ ଶିକ୍ଷାରେ ଗଭୀର ଓ ସଂସ୍କୃତିରେ ଅବିଚଳ। ଏଇ ଓଡ଼ିଆ ନବବର୍ଷ ମୋ ପାଇଁ ସୁଖ ଓ ସମୃଦ୍ଧିର ପଥ ଉନ୍ମୋଚନ କରୁ, ଏହି ଆଶା ନେଇ ମୁଁ ମୋ ଜୀବନକୁ ସୁଖ ଓ ସମୃଦ୍ଧିରେ ଗଢ଼ି ତୋଳିବା ପାଇଁ ଏକ ପ୍ରତିଜ୍ଞା କରୁଛି। ମୁଁ ମୋ ଜୀବନରେ ସକାରାତ୍ମକତା ଆଣିବି ଏବଂ ମୋର ଚିନ୍ତାଧାରାକୁ ସଦା ସ୍ୱଚ୍ଛ ଓ ନିର୍ମଳ ରଖିବି। ମୁଁ ମୋର ପରିବାର, ସମାଜ ଓ ଦେଶ ପାଇଁ ଉପକାରୀ କାମ କରିବି। ମଧୁର ଆଚରଣ ଓ ସହଯୋଗ ଦ୍ୱାରା ସମ୍ପର୍କ ଗଢ଼ିବି। ମୁଁ ମୋ ଲକ୍ଷ୍ୟ ପାଇଁ ପ୍ରତିଦିନ ପ୍ରୟାସ କରିବି ଏବଂ ନିଜ ସ୍ୱପ୍ନ ସାକାର କରିବାରେ ନିଜେ ଦାୟିତ୍ୱ ନେବି। ମୁଁ ଆର୍ଥିକ ଶୃଙ୍ଖଳା ଓ ସମୃଦ୍ଧି ପାଇଁ ଯଥା ପ୍ରୟାସ କରିବି ତଥା ଅନ୍ୟଙ୍କୁ ସାହାଯ୍ୟ କରିବାକୁ ଭୁଲିବି ନାହିଁ। ମୁଁ ପ୍ରତିଦିନ କିଛି ନୂଆ ଶିଖିବି। ଜ୍ଞାନ ଓ ବୁଦ୍ଧିର ଉନ୍ନତି ପାଇଁ ପ୍ରତି ପଦକ୍ଷେପ ନେବି। ଏହି ନବବର୍ଷ ହେଉ ମୋ ପାଇଁ ଓ ମୋ ପରିବାର ପାଇଁ ଖୁସି, ଶାନ୍ତି ଓ ସମୃଦ୍ଧିର ନୂଆ ଅଧ୍ୟାୟ। ଜୟ ଜଗନ୍ନାଥ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନଙ୍କ ନିକଟରେ ଆପଣମାନଙ୍କର ଜୀବନକୁ ସୁଖମୟ ଏତିକି ବିନତି କରୁଛି, ଆପଣମାନଙ୍କ ଜୀବନ ସୁଖମୟ, ଶାନ୍ତିମୟ ହେଉ। ଏତିକି କହି ଆଜିର ମ୍ୟାନିଫେଷ୍ଟେସନ୍ ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।